ହ୍ୟାଲୋ ଗାଇଜ୍, ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବୁକୁ ମୁଁ ସ୍ୱାଗତ କରୁଛି। ମୁଁ ମଣ୍ଟୁ। ମୁଁ ଦେଖିକି ଆଇଲି ବୋଉ ବୁଟୁ ଭୂତ, ଯାହାକି ବାବୁସାନର ନୂଆ ଫିଲ୍ମ, ଏବେ ରଜକୁ ରିଲିଜ୍ ହେଇଛି, ଯାହାକି ମସ୍ତ ହେଇଛି। ବୋଧେ 7 ଦିନରେ 6 କୋଟି ଟଙ୍କା ଇନକମ୍ କରିସାରିଲାଣି। ବାବୁସାନ ମସ୍ତ ରୋଲ୍ କରିଛନ୍ତି ଆଉ ଅପରାଜିତା ମହାନ୍ତି, ଅର୍ଚ୍ଚିତା ସାହୁ, ଯାହାକି ତାଙ୍କ ରୋଲ୍ ମସ୍ତ ଥିଲା। ଆଉ କିଛି ନୂଆ ଅଭିନେତା ଅଭିନେତ୍ରୀ ବି ଜଏନ୍ କରିଛନ୍ତି ଯେ ତାଙ୍କ ଆକ୍ଟିଂ ବି ମସ୍ତ ହେଇଛି। ଅନୁଗୋଳିଆ ବଣ୍ଟି, ଯିଏକି ୟୁଟ୍ୟୁବରର ଜଣାଶୁଣା ନା, ସିଏ ବି ମସ୍ତ କରିଛନ୍ତି। ଏମିତି ଯଦି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ, ତାହେଲେ ଆମେ ବି ବଲିଉଡ ଠାରୁ ବି ଆଗେଇକି ଯାଇପାରିବା। ବାବୁସାନ, ଅନୁଭବ ଏମିତି ଯଦି ନୂଆ ନୂଆ ପ୍ରୋଜେକ୍ଟ ସାଇନ୍ କରିବେ, ତାହେଲେ ଆମେ ବି ବହୁତ ଆଗକୁ ଯିବା। ତା ସହିତ ଯେଉଁ ହିରୋ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫିଲ୍ମ କରୁଛନ୍ତି, ସେ ଭଲ ଭଲ ପ୍ରୋଜେକ୍ଟକୁ ନେଇ କଲେ ବଢ଼ିଆ ହୁଅନ୍ତା ଆଉ ଆମେ ଆଗକୁ ମଧ୍ୟ ଯାଇପାରନ୍ତେ। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ଜଣେଇବେ। ଆଉ ଏ ମୁଭି ତ ମୋ ତରଫରୁ ମସ୍ତ ହେଇଛି। ଆଉ ଏବେ ତ 6 ଦିନ ହେଇଛି, ଆଗକୁ ବି ମୋ ଜାଣିବାରେ 6 କୋଟି ନୁହେଁ, 15 କୋଟି, 20 କୋଟି, 30 କୋଟି ମଧ୍ୟ ଇନକମ୍ କରିବ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି। ଆଉ ଜଲ୍ଦି ହିନ୍ଦୀରେ ରିଲିଜ୍ ଯଦି ହେବ, ବଢ଼ିଆ ହେବ। ଆଉ ଆମ ଇଣ୍ଡିଆରେ ବହୁତ ନାଁ କରିବ ବୋଉ ବୁଟୁ ଭୂତ, ଯାହାକି ବାବୁସାନର ନୂଆ ପ୍ରୋଜେକ୍ଟ ହରର ମୁଭି। ତା ସହିତ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ବହୁତ ଭଲ ଭଲ ମୁଭି ବି ଆସିବାକୁ ଯାଉଛି। ଆଉ ଭଲ ଭଲ ପ୍ରୋଜେକ୍ଟ ମଧ୍ୟ ବାବୁସାନ, ଅନୁଭବ, ନୂଆ ନୂଆ ହିରୋ ମଧ୍ୟ ପ୍ରୋଜେକ୍ଟ ସାଇନ୍ କରୁଛନ୍ତି। ଏମିତି ଯଦି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋମାନେ ଭଲ ଭଲ ପ୍ରୋଜେକ୍ଟ ଦେଖି ସାଇନ୍ କରିବେ, ଭଲ ବି ରୋଲ୍ କରିବେ, ତ ଆମେ ବି ଆଗକୁ ଯାଇ ବାବୁସାନର ବୋଉ ବୁଟୁ ଭୂତ ଯେମିତି ଇନକମ୍ କରୁଛି, ସେମିତି ଦମନ ମୁଭି ମଧ୍ୟ ତାର ହିନ୍ଦୀ ଆଉ ଓଡ଼ିଆରେ ମଧ୍ୟ ଭଲ ଇନକମ୍ କରିଛି। ସେମିତି ଆମ ଓଡ଼ିଆରେ କର୍ମ ମୁଭି ମଧ୍ୟ ଭଲ ଇନକମ୍ କରିଛି। ଏମିତି ନୂଆ ନୂଆ ପ୍ରୋଜେକ୍ଟ ଆଣିବା ହିଁ ଦରକାର, ନହେଲେ ଆମ ଓଡ଼ିଶା ମୁଭି ପାଇଁ ବହୁତ ତଳକୁ ମଧ୍ୟ ଚାଲି ଯାଉଛି, ଯାହାଫଳରେ ଓଡ଼ିଆ ଲୋକ ମୁଭି ଦେଖିବା ପାଇଁ ଯାଉ ବି ନାହାନ୍ତି। ଯଦି ଏମିତି ମୁଭି ଆସିବ, ତାହେଲେ ପ୍ରତି ଲୋକ, ପ୍ରତି ଫ୍ୟାମିଲି ମଧ୍ୟ ପୁଣି ସିନେମା ହଲ୍କୁ ଯିବା ଆଉ ସିନେମା ହଲ୍ରେ ଭଲ ଇନକମ୍ କରିପାରିବ। ଯେତେବେଳେ ହରପାନ୍ନା ସାର୍, ବିଜୟ ମହାନ୍ତି, ମିହିର ଦାସ, ବଡ଼ ବଡ଼ ଦିଗ୍ଗଜ କଳାକାର ଯେତେବେଳେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଥିଲେ, ସେତେବେଳେ ପ୍ରତି ମୁଭି, ସବୁ ମୁଭି ହିଟ୍ ହିଁ ହେଉଥିଲା। ଆଉ ଯେତେବେଳେ ସେମାନେ ପଳେଇଲେ, ଓଡ଼ିଆ ଇଣ୍ଡଷ୍ଟ୍ରି ଯେମିତି ବୁଡ଼ିଗଲା ଭଳି ଜଣାପଡ଼ିଲା। କିନ୍ତୁ ଏବେ ବାବୁସାନ ନୂଆ ନୂଆ ପ୍ରୋଜେକ୍ଟ, ଅନୁଭବ ନୂଆ ନୂଆ ପ୍ରୋଜେକ୍ଟ ଯେମିତି ଆଣୁଛନ୍ତି, ଯେମିତି ବାବୁସାନ ସାରଙ୍କ ମୁଭି ବୋଉ ବୁଟୁ ଭୂତ ଫିଲ୍ମ ଏମିତି ରିଲିଜ୍ ହେଇଛି ରଜରେ, ସେମିତି ସବ୍ୟସାଚୀ ସାରଙ୍କ ମୁଭି ରିଲିଜ୍ ହେଇଛି ଅନନ୍ତା ମୁଭି। ପ୍ରଥମେ ରାଣ୍ଡି ପୁଅ ଅନନ୍ତା ଥିଲା। କିଛି ବଡ଼ ବଡ଼ କଳାକାର, ବଡ଼ ବଡ଼ ଦିଗ୍ଗଜ ଲୋକଙ୍କୁ ସେ ନାଁଟା ଖରାପ ଲାଗିଲା, ଯାହାଫଳରେ ରାଣ୍ଡି ଉଠେଇ ଦେଇକି ଅନନ୍ତା ମୁଭି ରିଲିଜ୍ ହେଲା। ସେତେବେଳେ ପିଣ୍ଟୁ ନନ୍ଦ ରୋଲ୍ କରିଥିଲେ, ରାଣ୍ଡି ପୁଅ ଅନନ୍ତାର ରୋଲ୍ କରିଥିଲେ। ସେତେବେଳେ ରାଣ୍ଡି ପୁଅ ନାଁଟା ଥିଲା, ସେତେବେଳେ ପ୍ରୋବ୍ଲେମ ହେଲାନି। ହେଇନାକେ ବଡ଼ ବଡ଼ ଲୋକଙ୍କୁ ଖରାପ ଲାଗିଲା, ରାଣ୍ଡି ପୁଅ ଅନନ୍ତାଟା ଖରାପ ଲାଗିଲା। ଛାଡ଼, ଯାହା ବି ହଉ, ଅନନ୍ତା ମୁଭି ରିଲିଜ୍ ହେଇଛି ଆଉ ତାକୁ ବି ସପୋର୍ଟ କରନ୍ତୁ। ଆମ ଓଡ଼ିଆର ଯେତିକି ମୁଭି ରିଲିଜ୍ ହେଉଛି, ତା ସମସ୍ତଙ୍କୁ ସପୋର୍ଟ କରନ୍ତୁ, ଯାହାଫଳରେ ଓଡ଼ିଆ ମୁଭି ଆଗକୁ ଯିବ। ସମସ୍ତଙ୍କୁ ସପୋର୍ଟ କରନ୍ତୁ, ସବୁ ଆକ୍ଟରଙ୍କୁ ସପୋର୍ଟ କରନ୍ତୁ। ଆଉ ଅନନ୍ତା ମୁଭିରେ ସବ୍ୟସାଚୀ ସାର୍, କୁନା ତ୍ରିପାଠୀ, ସେମିତି ବଡ଼ ବଡ଼ କଳାକାର ମଧ୍ୟ ସେଇ ଫିଲ୍ମରେ ଅଛନ୍ତି ଆଉ ତାଙ୍କୁ ମଧ୍ୟ ସପୋର୍ଟ କରନ୍ତୁ। ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଆଗକୁ ଯାଉ ଆଉ ବହୁତ ଇନକମ୍ କରୁ। ଥିବା ସିନେମା ହଲ୍କୁ ଯାଆନ୍ତୁ, ଅନନ୍ତା ମୁଭି, ବୋଉ ବୁଟୁ ଭୂତ ଫିଲ୍ମ, ସବ୍ୟସାଚୀ ସାର୍, ବାବୁସାନ ସାର୍ 2 ଜଣ ମୁଭି ଦେଖନ୍ତୁ। ଆଉ 2 ଜଣ ମୁଭି ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ଆଉ ଏଇଭଳିଆ ଏମିତି ସପୋର୍ଟ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଗୁଡ୍ ବାଏ।